नमस्कार। ମୁଁ ହଉଛି ଡକ୍ଟର କସ୍ତୁରୀ ଭରଦ୍ୱାଜ, ଜେନରାଲ ଆଣ୍ଡ ଲାପ୍ରୋସ୍କୋପିକ୍ ସର୍ଜନ ଭୁବନେଶ୍ୱରରେ ପ୍ରାକ୍ଟିସ କରୁଛି। We are dealing with all sorts of abdominal problems like appendicitis, gallbladder stones, hernias, breast problems, breast lumps, and any colorectal surgeries. ଆଜି ଆମେ ଡିସ୍କସ୍ କରିବା ଆପେଣ୍ଡିସାଇଟିସ୍ ବିଷୟରେ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ତଳି ପେଟ ସଡନଲି ପେନ୍ ହେଲା ଆଉ ଆପଣ ଭାବିବେ ସେଟା ଗ୍ୟାସ୍, ସେଟା ହୁଏତ ଭୁଲ ହେଇଥାଇପାରେ। ଯଦି ଆପଣଙ୍କର ରାଇଟ୍ ସାଇଡ୍ ତଳିପେଟ ପେନ୍ ହେଲା ତା ସହିତ ଫିଭର ଆଉ ଭମିଟିଂ ଅଛି, ଏଇଟା ଆପେଣ୍ଡିସାଇଟିସ୍ ସଂକେତ ହେଇଥାଇପାରେ। ଏଇଟା ମୋଷ୍ଟଲି ୟଙ୍ଗ ଏଜରେ ଦେଖାଯାଏ ଆଉ କେବେ କେବେ ଛୁଆମାନଙ୍କରେ ଦେଖାଯାଏ। ଆମେ ତାକୁ ଗ୍ୟାସ୍ ଭାବିକି ନେଗ୍ଲେକ୍ଟ କରିଦେଲେ ଏଟାର ପରିଣାମ ଡେଞ୍ଜରସ୍ ହେଇପାରେ। ଆପେଣ୍ଡିସାଇଟିସ୍‌ରୁ ଯଦି ଆମେ ଟ୍ରିଟମେଣ୍ଟ ନ କରିବା ଆପେଣ୍ଡିକ୍ସ ଫାଟି ଯାଇପାରେ, ଆପେଣ୍ଡିକ୍ସ ପୁଜ ହେଇଯାଇପାରେ, ଆପେଣ୍ଡିକ୍ସ ଗୋଟେ ଲମ୍ପ ଭଳିଆ ହେଇଯାଇପାରେ। ଯେତେ ଶୀଘ୍ର ହବ ଯଦି ଆପଣଙ୍କ ପେଟ କାଟୁଛି, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଆଉ ସେଥିରେ ଆପଣଙ୍କୁ ଲାଗୁଛି କି ଆପେଣ୍ଡିସାଇଟିସ୍ ବାହାରିଛି, ଦେନ୍ ନିହାତି ତୁରନ୍ତ ଆପଣଙ୍କ ଡକ୍ଟରକୁ ଦେଖା କରନ୍ତୁ। ଲାପ୍ରୋସ୍କୋପି ଦ୍ୱାରା ଏ ସର୍ଜରୀ ହେଇଯାଉଛି। ଛୋଟ ଛୋଟ କଣା କରିକି କ୍ୟାମେରା ବାଟରେ ଆମେ ଅପରେସନ କରିବା ଆଉ ତା ବାଟରେ ବିଲକୁଲ ଦାଗ ହବ ନାହିଁ। ଆଉ ଯୋଉ ପ୍ରୋବ୍ଲେମ୍ସ ଗୁଡ଼ା ଆଗକୁ କମ୍ପ୍ଲିକେସନ୍ସ ଅଛି, ଆମେ ଜଲ୍ଦି ତାକୁ ପ୍ରିଭେଣ୍ଟ କରିପାରିବା। ଯଦି କିଛି ଆପଣଙ୍କର ଏମିତି ଅଛି, ନିଶ୍ଚୟ ଆସି ଆମକୁ ଦେଖା କରନ୍ତୁ। ନମସ୍କାର।